ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ଜାଗେଶନୀ, ଜାଗେଶ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ପନିରର ଗୋଟେ ରେସିପି ବନେଇ, ମାନେ ସର୍ଟକଟ୍ରେ ପନିର ରେସିପି ପାଇଁ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଇଏ ମୋର ପନିର, ମାନେ ମୋର ମାନେ କ'ଣ, ମୁଁ ଘର ବନେଇଛି ପନିର। 2 କିଲୋ କ୍ଷୀରରେ ପନିର ବନେଇଛି ଆଉ ଘର ପନିରଟା ବହୁତ ବଢ଼ିଆ ଲାଗେ। ତ ତାକୁ ମୁଁ 2 କିଲୋ କ୍ଷୀରକୁ ଛେନା ଫଟେଇକି ତାକୁ ପନିର ବନେଇକି ତାକୁ ଜମା କରିଦିଏ ପ୍ରଥମରୁ ଆଗରୁ। ଆଉ ତାକୁ ଫ୍ରିଜ୍ ରଖିଲା ପରେ ସେ ତ ଟାଇଟ୍ ହେଇଯାଏ ଅଲରେଡ଼ି। ତ ବାହାର ପନିର ଗୁଡ଼ାରେ ଏପଟ ସେପଟ ସବୁ ମିକ୍ସ ହେଇକି ଆସେ, ତ ଭଲ ଲାଗେ ନାହିଁ। ଘର ପନିରଟା ଖାଇଲେ ଦେହକୁ ଭଲ ବି, ହେଲ୍ଥ ବି, ପ୍ରୋଟିନ୍ ବି ଅଛି। ତ ପନିର ମୋତେ ବହୁତ ପସନ୍ଦ ଲାଗେ। ତ ଦେଖନ୍ତୁ, ପନିରରେ ବହୁତ ପ୍ରକାର ଆଇଟମ୍ ଅଛି। ତ ଦେଖନ୍ତୁ, ପନିର କଟା ହେଇଗଲାଣି ମୋର ପିସ୍ ପିସ୍ରେ। ତ ଏବେ ମୁଁ ସର୍ଟକଟ୍ ରେସିପି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ପିଆଜ ଆଉ ଟମାଟର ଆଉ ରସୁଣ, ଅଦା, କଞ୍ଚା ଲଙ୍କା, ଜିରା, ଧନିଆ ଆଉ ଗୋଟା ଗରମ ମସଲା, ଏଗୁଡ଼ାକ ମୁଁ ନେଇଛି। ତ ଏବେ ଦେଖନ୍ତୁ, ପ୍ରଥମେ କଢ଼ାଇରେ ମୁଁ ଅଏଲ୍ ଦେଲି। ଅଏଲ୍ ଦେଲା ପରେ ପିଆଜଟା ଫାଷ୍ଟ ଦେଇ ନେଉଛି। ପିଆଜଟା ମାନେ ସେକେଣ୍ଡ, ଗୋଟେ ସେକେଣ୍ଡ ପାଖାପାଖି ଚଲେଇ ସାରିଲା ପରେ, ତ ଏବେ ଦେଖନ୍ତୁ, ଦେଇନେବେ ଆମର ଯାହା ମସଲା ଆମେ ରଖିଥିଲେ ରେଡ଼ି କରିକି, ଯେଉଁ କଟା ଗୁଡ଼ାକ, ତ ସେଗୁଡ଼ା ସବୁ ଗୁଡ଼ାକ ଆଡ଼୍ କରିକି ତାକୁ ଫ୍ରାଏ କରିନେବା। ଆଉ ଏପଟେ ମୁଁ କାଜୁ ଭିଜେଇ ନେଉଛି ପାଣିରେ। ଦେଖନ୍ତୁ, ପାଣି ଅଳ୍ପ ନେଇକି ଭିଜେଇ ଦେଉଛି କାଜୁକୁ। ତ ଏପଟେ ମକା ବି ନେଉଛି, ସୁଇଟ୍ କର୍ନ, ଯେହେତୁ ଘରେ ମୋ ପାଖରେ ଥିଲା। ଯଦି ସୁଇଟ୍ କର୍ନ ନାହିଁ ତ કોઈ ଟେନସନ୍ ନେବାର ନାହିଁ, କିଛି ବି ନାହିଁ। ତ ଘରେ ଅଛି ତ ମୁଁ ନେଇଯାଉଛି ଅଳ୍ପ, ଭଲ ଲାଗିବ ବୋଲି। ତ ଏବେ ଦେଖନ୍ତୁ, ସୁଇଟ୍ କର୍ନକୁ ମୁଁ କାଟିକି ନେଇଯାଉଛି। ତାର ବେଶୀ ନେବିନି, ଅଳ୍ପ ହିଁ ନେବି। ଆଉ ଯଦି ଆପଣ ପାଖରେ ନାହିଁ ତ ଟେନସନ୍ ନିଅନି, ତ ଛାଡ଼ି ନିଅ। ତ ଦେଖନ୍ତୁ, ଏବେ କାଟି ସାରିଲିଣି ମୁଁ। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଯାହା ଫ୍ରାଏ କରିଥିଲେ ହାଲକା, ତ ସେ ଫ୍ରାଏ ହେଇଗଲାନି ମସଲା, ଗୋଟା ମସଲା ଗୁଡ଼ାକ। ତାକୁ ସିଫ୍ଟ କରିନେଲି ଗୋଟେ ଜାଗାକୁ। ଏଇଟାକୁ ଏବେ ଆମେ ଥଣ୍ଡା କରିନେଲା ପରେ ପେଷ୍ଟ ବନେଇବା। ତ ଦେଖନ୍ତୁ, ଥଣ୍ଡା କରି ନେଉଛି। ଆଉ ଏପଟେ ଦେଖନ୍ତୁ, ଆମର ପନିର କଟା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ପନିର ରେସିପି ପାଇଁ ପ୍ରଥମେ ମୁଁ ଅଏଲ୍ ଅଳ୍ପ ନେଇଛି, ବେଶୀ ନାହିଁ। 2 ଚାମଚ ଅଏଲ୍ରେ ପନିର ଦେଇନେଲି। ଆଉ ତାକୁ ବେଶୀ ଫ୍ରାଏ କରିବେ ନାହିଁ, ହାଲକା ହିଁ ଫ୍ରାଏ କରିବେ। ନ ଫ୍ରାଏ କଲେ ବି ହେବ, କିନ୍ତୁ ନାହିଁ, ମୋତେ ଟିକେ ଫ୍ରାଏ କଲେ ଭଲ ଲାଗେ, ତା'ର କଞ୍ଚା ସେଣ୍ଟଟା ପଳେଇଯାଏ। ତ ହାଲକା ଫ୍ରାଏ କରିକି ବାହାର କରିନେଇଥିଲି ପନିର। ଆଉ ଏପଟେ ମସଲା ଆମର ଥଣ୍ଡା ହେଇଯାଇଛି। ତ ଏଇଟାକୁ ଏବେ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଅଳ୍ପ ପାଣି ନେଇଗଲି। ଗ୍ରାଇଣ୍ଡର ଜାର୍ ତ ଅଲରେଡ଼ି ଆମେ ନେଇଯାଇଛନ୍ତି ମସଲା। ଏଇଟା ଗୋଟେ ଚିକ୍କଣ ପେଷ୍ଟ କରିନେବା। ଆଉ ପେଷ୍ଟ ମୋର ରେଡ଼ି ହେଇଥିଲା। ଏଇଟା ମୁଁ ଆଉ ଗୋଟେ ଜାଗାକୁ ସିଫ୍ଟ କରି ନେଉଛି। ଏଇଟା କଲେ ନା ଜଲ୍ଦି ହେଇଯାଏ ଆଉ ଟେଷ୍ଟ ବି ଭଲ ଲାଗେ, ବେଶୀ ସମୟ ଲାଗେନି ମସଲା ଭୁଜିବାରେ। ତ ଦେଖନ୍ତୁ, ଏବେ ହେଇଗଲା ଆମର ପନିର ମସଲା ପାଇଁ। ଆଉ ଗୋଟେ ଜିନିଷ ଅଛି, ଦେଖନ୍ତୁ, ଏଇଟା କାଜୁ ଯେଉଁଟା ଭିଜେଇଥିଲେ, ସେଇ ଗ୍ରାଇଣ୍ଡର ଜାର୍ରେ ହିଁ ମୁଁ ନେଉଛି। କିଏ ବାର ବାର ଧୋଇବ? ତ ସେଥିରେ ମୁଁ ନେଇଯାଉଛି। ତ ଦେଖନ୍ତୁ, କାଜୁ ବି ପେଷ୍ଟ ଆମର ହେଇଗଲା। ୟାକୁ ବି ସାଇଡ଼୍ କରିନେବା। ଯେହେତୁ ଆଗରୁ ମସଲା ଥିଲା, ତ ସେ କଲର୍ଟା ମିକ୍ସ ହେଇଯାଇଛି ମସଲା ସାଥିରେ, କିନ୍ତୁ ଖାଇବାର ତ ଅଛି, કોઈ ଟେନସନ୍ ନାହିଁ, ଦେଖେଇବାର ନାହିଁ। ତ ଦେଖନ୍ତୁ, ଇଏ ହେଇଗଲା ଆମର ମସଲା ପେଷ୍ଟ, କାଜୁ ପେଷ୍ଟ ରେଡ଼ି। ତ ଏବେ ଦେଖନ୍ତୁ, ସେଇ କଢ଼େଇରେ ଆଉ ଅଳ୍ପ ଅଏଲ୍ ନେଲି। ମୁଁ ସୋରିଷ ତେଲ ହିଁ ନେଉଛି, ରିଫାଇନ୍ ଅଏଲ୍ ବି ନେଇପାରିବେ, କିନ୍ତୁ ସୋରିଷ ତେଲଟା ଭଲ ଦେହ ପାଇଁ, ତ ନେଇଯାଏ। ତ ଏବେ ଦେଖନ୍ତୁ, ସେଥିରେ ମୁଁ ଚିନି ନେଇଗଲି ଅଳ୍ପ। ଚିନି ଦେଲା ପରେ ତେଜପତି, ଶୁଖା ଲଙ୍କା, ଗୋଟା ଜିରା ଛୁଙ୍କ ହେଲା। ତ ଏଥିରେ ଯେଉଁ ମସଲା ଆମେ ପେଷ୍ଟ କରିଥିଲେ, ମସଲା ଦେଇନେଲେ। ଏଥିରେ ହଳଦୀ ପାଉଡ଼ର ନେଇଗଲେ, କାଶ୍ମୀର ଚିଲି ନେଇଗଲେ, ଲୁଣ ଅଳ୍ପ ନେଇଗଲେ। ଏଇଟାକୁ ଏବେ ଆମେ କଷିବା। ବେଶୀ କଷିବାକୁ ପଡ଼ିବନି, ଇଏ ଆମର 5 ମିନିଟ୍ ଭିତରେ ଆମର ହେଇଯିବ ଅଲରେଡ଼ି, କାହିଁକି ଆଗରୁ ଭାଜିଛନ୍ତି, ମସଲାଟା ଫ୍ରାଏ କରାହେଇଛି, ତ କମ୍ ସମୟରେ ଇଏ ଆମର ହେଇଯିବ। ତ ଦେଖନ୍ତୁ, ମସଲାଟା ହାଲକା ଚଲେଇ ସାରିଲା ପରେ ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ତ ଦେଖନ୍ତୁ, ମୁଁ ପାଣି ଆଡ଼୍ କରିନେଲି ମୋ ହିସାବରେ। ବେଶୀ ପାଣି ପନିର ଭଲ ଲାଗେ ନାହିଁ, ତ ମିଡ଼ିୟମରେ ପାଣି ଦେଲା ପରେ ଏବେ ଲୁଣ ଅଳ୍ପ ନେଇଗଲି। ଆଉ ଯେଉଁଟା ରଖିଥିଲେ ଆମେ କାଟିକି ଦେଇ ଦେଇଥିଲେ ସୁଇଟ୍ କର୍ନ। ତ ଏବେ ଫୁଟି ସାରିଲା ପରେ ଦେଖନ୍ତୁ, ଯେଉଁଟା ପନିର ଆମେ ରଖିଥିଲେ ହାଲକା ଫ୍ରାଏ କରିକି, ପନିର ଆଡ଼୍ କରିନେବା। ଆକୁ ଆଉ 5 ମିନିଟ୍, 10 ମିନିଟ୍ ପାଖାପାଖି ଫୁଟେଇ ନେବା। ବେଶୀ ପନିର ବେଶୀ ସମୟ ଲାଗେ ନାହିଁ କି ଲେଟ୍ ହୁଏ ନାହିଁ। ଦେଖନ୍ତୁ, ଫୁଟି ସାରିଲା ପରେ 10 ମିନିଟ୍ ପରେ ଏବେ ଆମେ ପନିର ମସଲା ନେଇଗଲେ। ପନିର ମସଲା ଦେଲା ପରେ ଏବେ କାଜୁ ପେଷ୍ଟ ଦେଇଦେଲେ। କାଜୁ ପେଷ୍ଟ ଦେଲେ ମାନେ ଆଉ କିଛି ଆକୁ ବସେଇବା ଆବଶ୍ୟକ ନାହିଁ ବେଶୀ ସମୟ। ଆକୁ ବାହାର କରିନେବା। ବାହାର କରିନେବା ଆଗରୁ ଏଥିରେ ଆମେ ଗୋଟେ ଜିନିଷ ଦେବାକୁ ଭୁଲି ଯାଇଛନ୍ତି, କସ୍ତୁରୀ ମେଥି। ତ ଦେଖନ୍ତୁ, କସ୍ତୁରୀ ମେଥି ଦେଇ ନେବେ। ପନିରରେ କସ୍ତୁରୀ ମେଥିଟା ବହୁତ ଟେଷ୍ଟ ଲାଗେ, ଟେଷ୍ଟ ବଢ଼ି ନେବେ। ତ ଦେଖନ୍ତୁ, କସ୍ତୁରୀ ମେଥି ଦେଇଦେଲେ, ଏବେ ବାହାର କରିନେବା। ତ ରେଡ଼ି ହେଇଥିଲା ପନିର ତରକାରୀ। ତ ଏପଟେ ଦେଖନ୍ତୁ, ପୁରୀ ବି ମୁଁ ରେଡ଼ି କରିନେଉଛି, ଯେହେତୁ ଛୁଆଙ୍କ ଛୁଟି ଅଛି। ଆଉ ପୁରୀ ଖାଇବା ପାଇଁ ପନିର ସାଥିରେ ବହୁତ ବଢ଼ିଆ ଲାଗେ। ଏମିତି ନର୍ମାଲ୍ ତ ଭାତ ସାଥିରେ ଖାଉଛନ୍ତି, ଖାଇପାରିବେ, କିନ୍ତୁ ହେଲେ ପୁରୀ ସାଥିରେ ଟିକେ ବେଶୀ ଭଲ ଲାଗେ। ତ ପୁରୀ ବି ମୁଁ ଏଇଠି ବନେଇ ନେଇଥିଲି ଛୁଆଙ୍କ ପାଇଁ। ତ ତ ଏମିତି ନୂଆ ନୂଆ ଖାଇବା, ନୂଆ ନୂଆ ରେସିପି ଦେଖିବା। ମୋର ଯାହା ବି ଅଛି ଆପଣମାନେ ଦେଖୁଛନ୍ତି ସର୍ଟକଟ୍ରେ, କିଛି ନାହିଁ, ସିମ୍ପଲ୍ ସର୍ଟକଟ୍ ରେସିପି। ମୋତେ ଟିକେ ବେଶୀ ସମୟ ଭଲ ଲାଗେନି। ତ ସର୍ଟକଟ୍ ରେସିପି ପାଇଁ ଦେଖନ୍ତୁ, ହେଇଗଲା ପନିର ତରକାରୀ, ସାଥିରେ ପୁରୀ ରେଡ଼ି।